ମାଲକାନଗିରି ଜିଲ୍ଲା ଖୈରପୁଟ ବ୍ଲକର ଦୁର୍ଗମ ଅଞ୍ଚଳ ବଣ୍ଡାଘାଟି। ଏବେ ବଣ୍ଡାଘାଟିରେ ବ୍ୟାପିଛି ଜ୍ୱର ଓ ଝାଡ଼ା ବାନ୍ତି ସହ ଅଜଣା ରୋଗ। ବଣ୍ଡାଘାଟି ଆନ୍ଧ୍ରହାଲ ଗ୍ରାମ ପଞ୍ଚାୟତର ତୁଳାଗୁରମ, ଗୋଇଗୁଡ଼ା, ଉତାଙ୍ଗଗୁଡ଼ା, ସୋନୁଗୁଡ଼ା, ଡୁମୁରିପୋଡ଼ା ଗାଁ ଓ ମୁଦୁଲିପୋଡ଼ା ଗ୍ରାମ ପଞ୍ଚାୟତର କିଚପଡ଼ା, ଖାଲଗୁଡ଼ା, ସିନ୍ଧିଗୁଡ଼ା ଗାଁର ଶତାଧିକ ଲୋକେ ଝାଡ଼ା ବାନ୍ତି ସହ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିଛି ଗ୍ରାମରେ ସମସ୍ତ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ, କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ସବୁ ଗାଁ ଅଲଗା ବେଶୀ ଜ୍ୱର ଦୁଃଖ ବାନ୍ତି ହେଉଛି, କାହାକୁ ମୁଣ୍ଡ ବାତ, କାହାକୁ ଏମିତି ଝାଡ଼ା ବାନ୍ତି ହେଇଯାଉଛି ସବୁ। ସେଥିପାଇଁ ଏଇଟା କେମିତି କଲେ ବି ହେବ ନାହିଁ, ତାକୁ ଝିଅ ପିଲା ମୁଁ ବହି କରିବି ଯିବି ବୋଲେ ସାର୍ ବେଶୀ ଦୂର ଦୂର ହେଇଯାଉଛି ସାର୍, ଆଉ କେମିତି କରି ଆମେ ନେଇଯିବୁ? ନାଇଁ ସାର୍, କେବେ ବି ଆସୁ ନାହିଁ ସାର୍, ମାସେ ଭିତରେ ହେଇଗଲେ, ଦୁଇ ମାସ ଭିତରେ ଆସୁ ନାହିଁ। ସେ ଆଜକୁ 30 ଦିନ ହେବ ବଣ୍ଡା ଘାଟିରେ ଜ୍ୱର ଏବଂ ଝାଡ଼ା ବାନ୍ତିରେ ପ୍ରକୋପ ବଢ଼ିବାରେ ଲାଗିଛି। ଏପଟେ ମୁଦୁଲିପଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 5-10 କିଲୋମିଟର ଦୂରରେ ମଧ୍ୟ କିଛି ଗାଁରେ ଲୋକେ ଅସୁସ୍ଥ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ସୂଚନା ନାହିଁ। ବଡ଼ କଥା ହେଲା, କିଛି ଗାଁକୁ ରାସ୍ତା ନାହିଁ। ଏବେ ବଣ୍ଡାଘାଟିରେ ମୋବାଇଲ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ଏପରି ସ୍ଥିତିରେ ଗାଁରୁ ରୋଗୀମାନଙ୍କୁ ଡାକ୍ତରଖାନା ନେବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋତେ ଗୋଟେ ସପ୍ତାହ ଧରି ଜ୍ୱର ହେଲାଣି, ଆମ ଗାଁର ଲୋକ ସମସ୍ତଙ୍କୁ ଜ୍ୱର ହୋଇଛି। ଆମ ଗାଁରେ ମେଡ଼ିକାଲ ଟିମ୍ ବି ଆସିପାରୁନାହାନ୍ତି, ଗାଡ଼ି ରାସ୍ତା ବି ଅସୁବିଧା, ସେଥିପାଇଁ ଆସିପାରୁନାହାନ୍ତି ଆମ୍ବୁଲାନ୍ସ। ସେଥିପାଇଁ ଆମ ପାଇଁ ଗୋଟିଏ ସୁଯୋଗ ସରକାର ଯଦି କରନ୍ତେ ଭଲ ହୁଅନ୍ତା, ମେଡ଼ିକାଲ ଟିମ୍ ଟୋଟାଲି ଆସୁନାହାନ୍ତି କେବେ। କାଚ କ'ଣ ଇଏ ବାନ୍ତି, ଯେଉଁ ମୁଣ୍ଡ ବତା, ପେଟ ବତା, ଯେଉଁ ବହୁ ମ୍ୟାଲେରିଆ ଜ୍ୱର ହେଉଛନ୍ତି, ଟାବଲେଟ୍ ନ ଖାଇଲେ ବି ବହୁତ ଭଲ ହେଉନାହାନ୍ତି। ବହି ବି କେତେ ନେବୁ ସାର୍? ଏତେ 20-30-40 କିଲୋମିଟର ନେଲେ ବି ବହି ବି କେତେ, ସେତେ ବଡ଼ ବଡ଼ ଲୋକ ନେଲେ ବି ବହୁତ ଦୂରରେ ବହୁତ ଆମକୁ ଟିକେ ବତାଉଛନ୍ତି। ସେତେ ରାସ୍ତାରେ ଗାଡ଼ି ବି ଆସୁନଥାନ୍ତି, ସିଲିପ ଯାଇଛନ୍ତି ବୋଲେ ସେ ଆସୁନଥାନ୍ତି କି ଆସୁନଥାନ୍ତି ଆମକୁ ବି ସେ କହିନପାରିବୁ ଆମେ। ଠିକଣା ସମୟରେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ବଣ୍ଡାଘାଟିରେ ମହାମାରୀ ବ୍ୟାପିଯିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ମାଲକାନଗିରିରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।